ଓଁ ନମ ଭଗବତୀ ବାସୁରୀ ବାୟ ନମ। ନମସ୍କାର ବନ୍ଧୁଗଣ, ବନ୍ଧୁଗଣ ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଆପଣଙ୍କ ପାଇଁ ଆଜି ଆଉ ଆସନ୍ତାକାଲିର ଦିନଟି କିପରି ସାବ୍ୟସ୍ତ ହେବ, ଏ ଦୁଇ ଦିନ ଆପଣଙ୍କୁ କିପରି କଟେଇବେ, କେଉଁ ସବୁ ଜିନିଷରେ ଆପଣଙ୍କୁ ଫାଇଦା ମିଳିବ, ଆଉ କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ, ତା ସହିତ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ ଦେବୁ। ଆଉ ଏ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ କିଛି ଉପାୟ ବିଷୟରେ କହିବୁ ଯାହାଦ୍ୱାରା ଆପଣ ଏ ଦୁଇ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ବନେଇ ପାରିବେ। ଫ୍ରେଣ୍ଡସ୍, ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ରିକ୍ୱେଷ୍ଟ କି ଯଦି ଆପଣ ଆମର ଏ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ ଆଜି ଆଉ ଆସନ୍ତାକାଲିର ଦିନ। ସବୁଠାରୁ ପ୍ରଥମେ ଆମେ ଆପଣମାନଙ୍କୁ କହିବୁ କି କ'ଣ ଆପଣଙ୍କ ପାଇଁ ଏ ଦୁଇ ଦିନରେ ସତରେ ପଜିଟିଭ୍ ରହିବାକୁ ଯାଉଛି। ଯଦି କହିବୁ ଫ୍ରେଣ୍ଡସ୍, ଆଜି ଆଉ ଆସନ୍ତାକାଲି ଆପଣଙ୍କ ଭିତ୍ତିୟ ସ୍ଥିତିରେ କାଫି ସୁଧାର ଆସିବ। କିଛି ନୂଆ ଆରମ୍ଭ କରିବା ପାଇଁ ଏ ଦୁଇ ଦିନ ଆପଣଙ୍କ ପାଇଁ ବହୁତ ହି ଅନୁକୂଳ ଭରା ରହିବ। ଆପଣଙ୍କର ପରିଶ୍ରମ ପ୍ରୟାସର ସାର୍ଥକ ପରିଣାମ ଆପଣଙ୍କ ସାମ୍ନାକୁ ଆସିବ। ଯେଉଁମାନେ ବିବାହ ଯୋଗ୍ୟ ସେମାନଙ୍କ ପାଇଁ କୌଣସି ଭଲ ପ୍ରସ୍ତାବ ମଧ୍ୟ ଆଜି ଘରକୁ ଆସିପାରେ। ଏହା ସହିତ ଯଦି ଆମେ କହିବା ଫ୍ରେଣ୍ଡ, ସମାଜ ଏବଂ ସମ୍ପର୍କୀୟଙ୍କ ଭିତରେ ଆପଣଙ୍କର ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଆଉ ସରଳ ସ୍ୱଭାବ କାରଣରୁ ମାନ ପ୍ରତିଷ୍ଠା ଆପଣଙ୍କର ବନି ରହିବ। ସମୟ କିଛି ମିଲାଜୁଲା ପ୍ରଭାବ ମଧ୍ୟ ଆପଣଙ୍କ ପାଇଁ ନେଇକରି ଆସିବ, କିନ୍ତୁ ତାହାଦ୍ୱାରା ବହୁତ ଭଲ ଫଳ ଆପଣଙ୍କ ପାଇଁ ବନିବାକୁ ଯାଉଛି। କିଛି ଟାଇମ୍ରେ ଅତି ସମ୍ପର୍କୀୟଙ୍କ ଭିତରେ ଯାହା ବି କ୍ଲେଶ ଚାଲିଥିଲା ତ ସେସବୁ ଦୂର ବିଶେଷ ଭାବରେ ଆପଣଙ୍କର ହେବ। ତା ସହିତ ସମ୍ପର୍କରେ ପୁଣି ଥରେ ମଧୁରତା ଦେଖାଦେବ, ପ୍ରତିଷ୍ଠିତ ଲୋକଙ୍କ ସହ ସମ୍ପର୍କ ବଢ଼ିବ, ଆଉ ଯାହା ଭବିଷ୍ୟତ ପାଇଁ ବହୁତ ଲାଭଦାୟକ ସିଦ୍ଧ ହେବ। ଧାର୍ମିକ ସ୍ଥଳକୁ ଯିବାର ପ୍ରୋଗ୍ରାମ ମଧ୍ୟ ଆପଣଙ୍କର ବନିବ, ଯାହାଦ୍ୱାରା ବହୁତ ଅଧିକ ଶାନ୍ତି ଏବଂ ହାଲକାପଣ ଆପଣ ବିଶେଷ ଭାବରେ ଅନୁଭବ କରିବେ। ଘରେ ସୁଖ ସୁବିଧା ସମ୍ବନ୍ଧିତ ବସ୍ତୁର କିଣାକିଣି ମଧ୍ୟ କରିବେ, କୌଣସି ଦାମୀ ଉପହାର ମଧ୍ୟ ଆପଣଙ୍କୁ ମିଳିପାରେ। ବିଦ୍ୟାର୍ଥୀମାନଙ୍କ ବିଷୟରେ ଯଦି କହିବା, ବିଦ୍ୟାର୍ଥୀମାନେ ତାଙ୍କ ଚାକିରି ସମ୍ବନ୍ଧିତ କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁର ଯୋଗ ମଧ୍ୟ ବନୁଛି, ସେଥିପାଇଁ ପୁରା ପରିଶ୍ରମର ସହିତ ନିଜର କାର୍ଯ୍ୟରେ ପ୍ରୟାସ କରନ୍ତୁ। ନିଜର ସିଦ୍ଧାନ୍ତରେ କୌଣସି ବି ପ୍ରକାରର ସମଝୋତା ଆଜି ଆପଣ ଆଦୌ କରନ୍ତୁ ନାହିଁ। ପ୍ରଭାବଶାଳୀ ଏବଂ ପ୍ରତିଭାବାନ ଲୋକଙ୍କ ସହ ଅଧିକ ଟାଇମ୍ ଆପଣ ସ୍ପେଣ୍ଡ କରିବେ, ଏହାଦ୍ୱାରା ଆପଣଙ୍କର ଆତ୍ମବଳ ଏବଂ ଆତ୍ମବିଶ୍ୱାସରେ ବୃଦ୍ଧି ହେବ, ତଥା ନକାରାତ୍ମକ ବିଚାର ମଧ୍ୟ ଆପଣଙ୍କର ଦୂର ହେବ। ଭାଗ୍ୟଠାରୁ ଅଧିକ ଆପଣ ଆପଣଙ୍କ କର୍ମ ଉପରେ ବିଶ୍ୱାସ ରଖନ୍ତୁ, ଦିନ ଆପଣଙ୍କ ପାଇଁ ଆଜି ବହୁତ ହି ଭଲ ରହିବ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଯଦି କହିବା କୌଣସି ପାରିବାରିକ କଥାବାର୍ତ୍ତାକୁ ନେଇ ଭାଇ ଭଉଣୀଙ୍କ ଭିତରେ ଲଢ଼େଇ ଝଗଡ଼ା ହୋଇପାରେ, ଘରର ବୃଦ୍ଧ ଲୋକଙ୍କ ଦ୍ୱାରା ସମ୍ମାନକୁ ଖରାପ ହେବାଠାରୁ ଆପଣ ବଞ୍ଚେଇ ରଖନ୍ତୁ। ତା ସହିତ ଧର୍ମ ନାଁରେ କେହି ଆପଣଙ୍କର ନୁକସାନ ମଧ୍ୟ କରିପାରେ, ସେଥିପାଇଁ ଆପଣ ସାବଧାନ ରୁହନ୍ତୁ। ଘରର କୌଣସି ବୃଦ୍ଧ ଲୋକଙ୍କର ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର ଚିନ୍ତା ରହିବ, ଡକ୍ଟରଙ୍କ ପାଖକୁ ମଧ୍ୟ ଆପଣ ଯାଇପାରନ୍ତି। ଏହା ସହିତ ଯଦି କହିବା ଆପଣଙ୍କୁ ଆପଣଙ୍କର ସ୍ୱଭାବରେ ଇଗୋକୁ ଖତମ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଯାହା ବି ସବୁ ପ୍ରୋବ୍ଲେମ୍ ଥିଲା ସବୁ ପ୍ରୋବ୍ଲେମ୍ରେ ସଲ୍ଭ ହେବ। କୌଣସି ବି ଯୋଜନା ଉପରେ କାମ କରିବା ପୂର୍ବରୁ ତା ପୂର୍ବରୁ ଆପଣ ବିଚାର ଥରେ କରିନିଅନ୍ତୁ। କୌଣସି ଦୁଃଖଦ ସମାଚାର ମିଳିବା କାରଣରୁ କିଛି ଟାଇମ୍ରେ ଆପଣଙ୍କ ମନରେ ଉଦାସୀ ଆଉ ନକାରାତ୍ମକ ବିଚାର ମଧ୍ୟ ଆସିପାରେ, କିନ୍ତୁ ଆପଣ ଶୀଘ୍ର ହିଁ ସେସବୁରୁ ବାହାରକୁ ବାହାରିବେ। ବିଦ୍ୟାର୍ଥୀ ବର୍ଗ ପାଠପଢ଼ା ଅପେକ୍ଷା ଫାଲତୁ କଥାବାର୍ତ୍ତାରେ ଧ୍ୟାନ କେନ୍ଦ୍ରିତ କରିବେ। ନିଜର ମହତ୍ତ୍ୱପୂର୍ଣ୍ଣ କାଗଜପତ୍ରକୁ ବହୁତ ଅଧିକ ସମ୍ଭାଳିକି ରଖନ୍ତୁ, କାହିଁକି ନା ଯଦି ହଜିଯିବ ତ ମିଳିବା ବହୁତ କଷ୍ଟସାଧ୍ୟ ହେବ। ଘରେ ଛୋଟ କଥାରେ ଅକାରଣରେ ଚିନ୍ତା ଉତ୍ପନ୍ନ ହେବ, ସେଥିପାଇଁ ଅଧିକ କ୍ରୋଧ କରିବା ଠାରୁ ଦୂରେଇ ରୁହନ୍ତୁ। ସାମାଜିକ ଗତିବିଧିର ଅଧିକ ଧ୍ୟାନ ନ ଦେଇକି କିଛି ଅତି ସମ୍ପର୍କୀୟ ଲୋକ ଆପଣଙ୍କ ଉପରେ ନାରାଜ ହୋଇପାରନ୍ତି, କିନ୍ତୁ ଏ କଥା ଉପରେ ଧ୍ୟାନ ନ ଦେଇ ଆପଣ ଆପଣଙ୍କର କର୍ମ ଉପରେ ଲାଗି ରଖନ୍ତୁ। ଘରର ବରିଷ୍ଠ ଲୋକଙ୍କର ମାନ ସମ୍ମାନ ଅବଶ୍ୟ ବନେଇକି ରଖନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, ତ ଜୀବନସାଥୀଙ୍କର ଭାବନାର ଆପଣ ସମ୍ମାନ କରନ୍ତୁ, ଏହାଦ୍ୱାରା ସମ୍ବନ୍ଧ ଆହୁରି ଅଧିକ ମଜବୁତ ହେବ।
ପ୍ରେମ ସମ୍ବନ୍ଧ ଆପଣଙ୍କର ମର୍ଯ୍ୟାଦାପୂର୍ଣ୍ଣ ରହିବ। କୌଣସି ବିପରୀତପୂର୍ଣ୍ଣ ଲିଙ୍ଗି ଅଚାନକ ମିଳିବା କାରଣରୁ ଆପଣଙ୍କୁ ଆଶ୍ଚର୍ଯ୍ୟଜନକ ପ୍ରସନ୍ନତା ମଧ୍ୟ ଅନୁଭବ ହେବ। ଘର ପରିବାରର ବାତାବରଣ ବହୁତ ହି ସୁଖଦପୂର୍ଣ୍ଣ ରହିବ। ପତି ପତ୍ନୀଙ୍କ ଆବଶ୍ୟକ ସହଯୋଗ ଆପଣଙ୍କ ଘରେ ସୁଖ ଶାନ୍ତି ବନେଇକି ରଖିବ। ପ୍ରେମ ସମ୍ବନ୍ଧରେ ଆଗକୁ ଆସୁଥିବା ଟାଇମ୍ରେ ବିବାହରେ ପରିଣତ ହେବାର ପୂର୍ଣ୍ଣ ରୂପରେ ଯୋଗ ବନୁଛି। ଜୀବନ ସାଥୀଙ୍କର ଆପଣଙ୍କୁ ଏବଂ ଆପଣଙ୍କ କାର୍ଯ୍ୟରେ ପୂର୍ଣ୍ଣ ରୂପରେ ସହଯୋଗ ମଧ୍ୟ ମିଳିବ ତଥା ଘରେ ମଧ୍ୟ ଆପଣଙ୍କର ସକାରାତ୍ମକ ବାତାବରଣ ବନି ରହିବ। ଏହା ସହିତ ଫ୍ରେଣ୍ଡସ୍, ନିଜର ବ୍ୟସ୍ତତାରୁ ଆପଣ କିଛି ଟାଇମ୍ ବାହାର କରିବେ ଆଉ ଯାହାଦ୍ୱାରା ଆପଣ ଆଗକୁ ମଧ୍ୟ ବଢ଼ିବେ। ପରିବାରରେ ପିଲାଙ୍କ ପାଇଁ ଆପଣଙ୍କ ସମୟ ମଧ୍ୟ ଦେବେ, ଯାହାଦ୍ୱାରା ପରିବାରରେ ଆପଣଙ୍କର ରେସ୍ପେକ୍ଟ ଆହୁରି ଅଧିକ ବଢ଼ି ମଧ୍ୟ ଯିବ। ଆସନ୍ତୁ ଜାଣିବା 2 ଦିନରେ ଆପଣଙ୍କର ବ୍ୟବସାୟ କିପରି ରହିବ। ଯଦି କହିବା ବ୍ୟବସାୟରେ ଏବେ ବର୍ତ୍ତମାନ ପରିସ୍ଥିତିର ପ୍ରଭାବ ବନୁଅଛି। ଧନ ସମ୍ବନ୍ଧିତ ଲେଣ ଦେଣରେ ବହୁତ ହି ଅଧିକ ଆପଣ ସାବଧାନ ହୋଇକି ରୁହନ୍ତୁ, କାରଣ ଧୋକା ହେବାର ସମ୍ଭାବନା ମଧ୍ୟ ବନୁଛି। ଚାକିରି ପେଶା ବ୍ୟକ୍ତିଙ୍କର ଅଫିସର ମାହୋଲ ବହୁତ ହି ଶାନ୍ତିପୂର୍ଣ୍ଣ ବନିକି ରହିବ। କାର୍ଯ୍ୟକ୍ଷେତ୍ରରେ ଯଦି କୌଣସି ପ୍ରକାରର ନିବେଶ କରିବା ପାଇଁ ଚାହୁଁଛନ୍ତି ତ ବିଶେଷ ଭାବରେ ସେସବୁ କାର୍ଯ୍ୟକୁ ବହୁତ ଗମ୍ଭୀରତାର ସହ ଆପଣ କରିବେ। ଏହାଦ୍ୱାରା ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ପ୍ରାପ୍ତ ହେବ। ଦିନ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଚାକିରିରେ ନୂଆ ସମ୍ଭାବନା ମିଳିବାର ଆଶା ରହିଛି। ଏହା ସହିତ କାର୍ଯ୍ୟକ୍ଷେତ୍ରରେ ଅନ୍ୟର ହସ୍ତକ୍ଷେପ ଦ୍ୱାରା କର୍ମଚାରୀଙ୍କ ଭିତରେ ମତାନ୍ତର ହୋଇପାରେ, ସେଥିପାଇଁ ନିଜର ନିର୍ଣ୍ଣୟକୁ ପ୍ରାଥମିକତା ଦିଅନ୍ତୁ ତଥା ବ୍ୟବସାୟିକ ଗତିବିଧିରେ ନିଜର କଡ଼ା ନଜର ରଖନ୍ତୁ। ଏହା ସହିତ ଚାକିରି ପେଶା ବ୍ୟକ୍ତିମାନେ ଅଫିସରେ ପଲିଟିକ୍ସର ଶିକାର ହୋଇପାରନ୍ତି, ତେଣୁ ଟିକେ ସାବଧାନ ରୁହନ୍ତୁ। ଏହା ସହିତ ଏ ଦିନରେ ଆପଣ କୌଣସି କାରଣରେ କାର୍ଯ୍ୟକ୍ଷେତ୍ରରେ ଅଧିକ ଟାଇମ୍ ଦେଇପାରିବେ ନାହିଁ, କିନ୍ତୁ ସହଯୋଗୀ ଆଉ କର୍ମଚାରୀଙ୍କର ଉଚିତ ସପୋର୍ଟ ଆପଣଙ୍କୁ ମିଳିବ। ଚାକିରି ପେଶା ବ୍ୟକ୍ତିବିଶେଷଙ୍କୁ ନିଜର ଉଚ୍ଚ ଅଧିକାରୀଙ୍କର ପୂର୍ଣ୍ଣ ରୂପରେ ସହଯୋଗ ପ୍ରାପ୍ତ ହେବ ଏବଂ ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟକ୍ଷମତାରେ ବହୁତ ଅଧିକ ସଫଳତା ମିଳି ମଧ୍ୟ ଯିବ। ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟକୁ ଆପଣ ବିଶେଷ ଭାବରେ ବହୁତ ଗମ୍ଭୀରତାର ସହ କରନ୍ତୁ। ଚାକିରି ପେଶା ବ୍ୟକ୍ତିଙ୍କୁ ତାଙ୍କର କାର୍ଯ୍ୟକ୍ଷମତା ପାଇଁ ପ୍ରୋତ୍ସାହନ ପ୍ରାପ୍ତ ହେବ, ଯାହାଦ୍ୱାରା ସେମାନଙ୍କ ମନ ବହୁତ ହି ପ୍ରସନ୍ନ ମଧ୍ୟ ରହିବ। ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଯଦି କହିବା 2 ଦିନରେ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ହି ଉତ୍ତମ ରହିବ ତଥା ଆପଣ ଉର୍ଜାରେ ଭରପୁର ରହିବେ। ଆପଣ ନିଜେ ନିଜକୁ କାଫି ସୁଖୀ ଆଉ ଚିନ୍ତାମୁକ୍ତ ମଧ୍ୟ ଅନୁଭବ କରିବେ। ତା ସହିତ ଏ ଦିନର ସମୟ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବହୁତ ହି ଭଲ ସମୟ ରହିବାକୁ ଯାଉଛି। ଏହା ସହିତ ଯଦି କହିବା ନିଜର ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଏ 2 ଦିନରେ ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆମେ ଆପଣମାନଙ୍କୁ ଯେଉଁ ଉପାୟ ବିଷୟରେ କହିବାକୁ ଯାଉଛୁ ଏ ଉପାୟ ଆପଣ ସନ୍ଧ୍ୟା ସମୟରେ କରିପାରିବେ। ବିଶେଷ ଭାବରେ ଯଦି ଆମେ ଆପଣମାନଙ୍କୁ କହିବୁ କି ଆପଣମାନେ ବିଶେଷ ଭାବରେ ସନ୍ଧ୍ୟା ସମୟରେ ଘରର ଈଶାନ କୋଣ ଅର୍ଥାତ୍ ଘରର ଉତ୍ତର ପୂର୍ବ କୋଣରେ ଏବଂ ଘରର ପୂଜା ସ୍ଥଳରେ ଆପଣମାନେ ଗୋଟେ ଘିଅର ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ଏହାଦ୍ୱାରା ମାନସିକ ଭାବରେ ଆପଣଙ୍କୁ ଶାନ୍ତି ମିଳିବ ଆଉ ନକାରାତ୍ମକ ଶକ୍ତିର ମଧ୍ୟ ବିନାଶ ହେବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।